ହଁ, ଟିକେ ପରିଚୟ ରଖ। ମୁଁ ଯୁଧିଷ୍ଠିର ବାରିକ, ଆମ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି। ଆଜ୍ଞା, ଆଜି ପବିତ୍ର କ୍ରାନ୍ତି ଦିବସରେ କ'ଣ ରଖିବେ ଆପଣଙ୍କର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ ପାଇଁ ବାର୍ତ୍ତା? ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ସ୍ୱାଧୀନତାରେ ଜୀବନ ଦେଇଥିବା ସମସ୍ତ ସାଥୀମାନଙ୍କୁ, ସମସ୍ତ ଯୋଦ୍ଧାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଦିନରେ ଆମେ ବ୍ରହ୍ମଗିରି ପାଇଁ ଶପଥ ନେବା। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କିପରି ଭାବରେ ଆମ ବ୍ରହ୍ମଗିରିରେ ମିଳିପାରିବ ଏବଂ ଏହି ଜାଗାରୁ ଆମେ ସବୁକିଛି ତିଆରି କରିବା। ଆମର ନାଁ ଅଛି ଶୀତଳ ଭଣ୍ଡାର, ନା ଅଛି ଆମ ପିଲାମାନଙ୍କ ପାଇଁ ରୋଜଗାର କରିବାର ବ୍ୟବସ୍ଥା, ନା ଅଛି ଆମର କୌଣସି ବ୍ୟବସ୍ଥା ନାହିଁ। ଆପଣ ଜାଣିଥିବେ, ଶିକ୍ଷାର ବ୍ୟବସ୍ଥା ବ୍ରହ୍ମଗିରିରେ ସବୁଠାରୁ ନିମ୍ନମାନର। କୃଷ୍ଣପ୍ରସାଦ ଆଗରେ ଥିଲାବେଳେ ଓଏସ୍ ଆଇଏସ୍ ପାଉଥିବା ବେଳେ, ସତ୍ୟବାଦୀକୁ ଓଏସ୍ ଆଇଏସ୍ ପାଉଥିବା ବେଳେ ବ୍ରହ୍ମଗିରି ଆଜି ଅବହେଳିତ। ଆମେ ଶିକ୍ଷାକୁ ଆଗକୁ କିପରି ଯିବ ସେହି ବ୍ୟବସ୍ଥା କରିବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀରେ ଆମେ କିପରି ଭାବରେ ଘରେ ଘରେ ପହଞ୍ଚାଇବା, ସେହି ଶପଥ ନେଇ ଆଜିର ଦିନରେ ସମସ୍ତ ବ୍ରହ୍ମଗିରି ମା ସାଥୀମାନଙ୍କୁ ମୋର କୋଟି କୋଟି ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଅଲାରନାଥ।